ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟିଛି। ଏହି କ୍ଷୟକ୍ଷତି ଭିତରେ ହରଭଙ୍ଗାର ବଜାର ସାହି ଓ ଟିକିରା ସାହିର ତିନୋଟି ଅସହାୟ ପରିବାର ଘର ଭାଙ୍ଗିଯିବା ଫଳରେ ସେହି ଭଙ୍ଗା ଘରେ ଦିନ ବିତୁଛି। ଏହି ପରିବାରଙ୍କର ତିନୋଟି ପରିବାର ଭିତରୁ ଦୁଇଜଣ ବିଧବା ଥିବାବେଳେ ଜଣେ ସ୍ୱାମୀ ପରିତ୍ୟକ୍ତା ବିଧବା ସତ୍ୟଭାମା ନାୟକ, ବିମଳା ମୁଦୁଲି ଓ ସ୍ୱାମୀ ପରିତ୍ୟକ୍ତା ଲକ୍ଷ୍ମୀ ମଲ୍ଲିକ ପରଘରେ ମୂଲ ଲାଗି ଜୀବନ ବିତୁଥିବା ବେଳେ ଏ ବର୍ଷ ବନ୍ୟା ଦାଉ ସାଧି ଘର ଉଜାଡ଼ି ଦେଲା। ଏହି ତିନି ଜଣ ଭୂମିହୀନ ଥିବାବେଳେ ଏବେ ବାସହରା ହୋଇଯାଇଛନ୍ତି। ଜରିପାଲ ତଳେ ଏବେ ଏହି ତିନି ପରିବାରରେ ବିତୁଛି ଜୀବନ। ବନ୍ୟାରେ ଏମାନଙ୍କର ଲୁଗାପଟା, ବାସନ, ଚାଉଳ, ଘର ଚଳଣି, ଆସବାବପତ୍ର ସବୁ ଭାସିଯିବା ସହ ମୁଣ୍ଡ ଉପରୁ ଚାଳ ବି ଭାସିଯିବା ସହ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏମାନେ ସମସ୍ତେ ଦାରିଦ୍ର୍ୟର ସୀମାରେଖା ତଳେ ବାସ କରନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଆବାସ ଗୃହ ଯୋଗାଇ ଦେବା ସହ ଉଚିତ ଥଇଥାନ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ଆଜ୍ଞା ନମସ୍କାର, ମୋ ନାଁ ଲକ୍ଷ୍ମୀ ମଲ୍ଲିକ। ହରଭଙ୍ଗାରେ ମୋ ଘର ବାହା ହେଇକି ଯାଇଥିଲି ମୁଁ କାଲେଶ୍ୱରକୁ। ମୋ ସ୍ୱାମୀ 6 ବର୍ଷ ହେଲା ଛାଡ଼ିକି ଯିବାରୁ ବନ୍ୟାରେ ମୋ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ମୋତେ ଘର ପତ୍ର ଆଡ଼େ କେମିତି ଦେଲେ ମୋ ପୁଅକୁ ନେଇକିନା ମୁଁ ସୁଖରେ ରହିବି। ଆଉ କୌଣସି ପ୍ରକାର ଆଉ ଯଦି ସାହାଯ୍ୟ ଦେଲେ ବି ମୁଁ ସରକାରଙ୍କଠାରେ ହାତ ଯୋଡ଼ି କହୁଛି, ଏତିକିରେ ମୁଁ ଖୁସି ହେଇକି ରହିବି। ମୋ ପୁଅକୁ ପଢ଼େଇବା ପାଇଁ ବି କୌଣସି ସାହାଯ୍ୟ ମୁଁ ପାଇପାରୁନାହିଁ। ମୁଁ ଗାଡ଼ିରେ ରାନ୍ଧିକିନା ଖାଇବାକୁ ଦେଉଛି, ସେଥିରେ ପଇସାଟେ ପାଇଲେ ମୁଁ ଚଳୁଛି। ମୋତେ କେହି ବି କେଉଁଠି ବି ସାହାଯ୍ୟ ମୁଁ କେଉଁଠି ବି ପାଇପାରୁନାହିଁ। ଆଜ୍ଞା ମୁଁ ଆଉ କିଛି କହିବି। ମୋ ନାଁ ବିମଳା ମୁଦୁଲି। ଆମେ ହରଭଙ୍ଗାର କେନ୍ଦ୍ର ଘରୁ ବାସଠାନ। ମୋର ଘର ଖଣ୍ଡେ ନାହିଁ, ମୋର ସ୍ୱାମୀ ମରିଗଲା, ମୁଁ ରାନ୍ଧି ମାଇଛି, ମୋର ଛୋଟ ପୁଅଟେ ଏତିକି କଲ ବୋଲରେ। ଆଜ୍ଞା ଆମର ଘର ନାହିଁ, ଦ୍ୱାର ନାହିଁ, ଆମେ ରହିଛୁ। କେତେ ଗୁହାରି କଲେ ବି ଲୋକ ଶୁଣୁନାହାନ୍ତି। ଖଣ୍ଡିଆ ଆମର ଦେଲେ ଆମେ ମା ପୁଅ ଯୋଡ଼ିଆ ଆମେ ସୁଖରେ ରହିବୁ। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।